ଫାଷ୍ଟଫୁଡ୍ ଖାଇପାରିବେନି ଅମରନାଥ ଯାତ୍ରୀ। ମିଳିବନି ଆମିଷ, ତେଲ, ମସଲାଦାର ଭୋଜନ। ତମାଖୁ, ଗୁଟ୍କା, ମଦ୍ୟପାନ ସମ୍ପୂର୍ଣ୍ଣ ନିଷେଧ। ଏ ବର୍ଷ ବାବା ଅମରନାଥଙ୍କ ଦର୍ଶନ କରିବାକୁ ଯାଉଛନ୍ତି କି? ତାହେଲେ ଫାଷ୍ଟଫୁଡ୍, କୋଲ୍ଡ ଡ୍ରିଙ୍କ୍ସ, ମିଠା, ଚିପ୍ସ, ଦୋସା, ସିଙ୍ଗଡ଼ା, ବରା, ପିଆଜି, ବ୍ରେଡ଼ଚପ୍ ଭଳି ତେଲଭାଜିକୁ କିଛି ଦିନ ପାଇଁ ଭୁଲି ଯାଆନ୍ତୁ। ଅମରନାଥ ଶ୍ରାଇନ୍ ବୋର୍ଡ଼ ସମସ୍ତ ପ୍ରକାର ତେଲ ମସଲା ଯୁକ୍ତ ଖାଦ୍ୟ ଉପରେ ନିଷେଧାଦେଶ ଲଗାଇଛି। ଆଗରୁ ଅମରନାଥ ଯାତ୍ରା ସମୟରେ ଆମିଷ ଆହାର, ମଦ୍ୟପାନ, ତମାଖୁ ଓ ଗୁଟ୍କା ବ୍ୟବହାର ଉପରେ କଟକଣା ଥିଲା। ପଲାଉ, ଫ୍ରାଇଡ୍ ରାଇସ୍, ପୁରୀ, ଛୋଲେ ଭଟୁରେ, ସିଙ୍ଗଡ଼ା, ପକୁଡ଼ି, ପାମ୍ପଡ଼, ହାଲୁଆ, ଜିଲାପି ଭଳି ଦେଶୀ ଖାଇବା ଉପରେ ଅମରନାଥ ଶ୍ରାଇନ୍ ବୋର୍ଡ କଟକଣା ଲଗାଇଛି। ଏପରିକି ଏହି ତାଲିକାରେ ପିଜା, ବର୍ଗର, ଫ୍ରାଇଡ୍ ପରଟା, ବଟର ରୁଟି, ବ୍ରେଡ୍ ବଟର, ନୁଡୁଲ୍ସ ଓ କୋଲ୍ଡ ଡ୍ରିଙ୍କ୍ସ ଭଳି ଜଙ୍କ୍ ଫୁଡ୍ ମଧ୍ୟ ସାମିଲ ରହିଛି। କରୋନା ପାଇଁ ଗତ 2 ବର୍ଷ ହେଲା ବନ୍ଦ ଥିଲା ଅମରନାଥ ଯାତ୍ରା। ଏ ବର୍ଷ ଭକ୍ତଙ୍କୁ ମିଳିବ ବାବା ବର୍ଭାନୀଙ୍କ ଦର୍ଶନ। ଅମରନାଥ ଯାତ୍ରୀଙ୍କୁ ମାଗଣାରେ ଖାଦ୍ୟ ଯୋଗାଇବେ 120ଟି ଲଙ୍ଗର। କିନ୍ତୁ ପୂର୍ବ ବର୍ଷମାନଙ୍କ ଭଳି ଏଥର ଏହି ଲଙ୍ଗରମାନଙ୍କରେ ମିଳିବନି କୌଣସି ତେଲ ମସଲା ହାବୁଜାବୁ ହେଉଥିବା ପାଟି ସୁଆଦିଆ ଖାଦ୍ୟ। ଶ୍ରଦ୍ଧାଳୁମାନଙ୍କୁ କି ପ୍ରକାର ଖାଦ୍ୟ ଦିଆଯିବ ତାକୁ ନେଇ ସମସ୍ତ ଲଙ୍ଗର କମିଟିଗୁଡ଼ିକୁ ଚିଠି ଲେଖିଛି ଅମରନାଥ ଶ୍ରାଇନ୍ ବୋର୍ଡ। ଅମରନାଥ ଯାତ୍ରୀଙ୍କୁ ଲଙ୍ଗରେ ତେଲ ମସଲା କମ୍ ଥିବା ସ୍ୱାସ୍ଥ୍ୟକର ଖାଦ୍ୟ ଦେବା ପାଇଁ କହିଛି ଶ୍ରାଇନ୍ ବୋର୍ଡ। ଭକ୍ତଙ୍କୁ ଲଙ୍ଗରେ ମିଳିବ ସବୁଜ ପନିପରିବା, ସାଲାଡ, ମକା ରୁଟି, ସାଧା ଡାଲି, କମ୍ କମ୍ ଚର୍ବିଯୁକ୍ତ କ୍ଷୀର ଏବଂ ଦହି ପରି ପୁଷ୍ଟିକର ଖାଦ୍ୟ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତାମତ ନିଆଯାଇ ଏଭଳି ନିଷ୍ପତ୍ତି ନିଆଯାଇଛି। ଏଭଳି ଖାଦ୍ୟ ଖାଇଲେ ବାବାଙ୍କ ଦର୍ଶନ ପାଇଁ ପର୍ବତାରୋହଣ ବେଳେ ଭକ୍ତଙ୍କ ଭଲ ରହିବ, ସେମାନଙ୍କୁ ଉଚିତ ଶକ୍ତି ମିଳିବ, ଯାତ୍ରା ସମୟରେ ତାଙ୍କର କୌଣସି ଅସୁବିଧା ହେବ ନାହିଁ। ଅମରନାଥ ଯାତ୍ରା ବେଳେ ଭକ୍ତମାନେ ନିଜ ସହିତ ପାଣି ବୋତଲ, ଭଜା ସୋଲା, ଡ୍ରାଇଫ୍ରୁଟ୍, ଟଫି, ଚକୋଲେଟ୍ ରଖିବା ପାଇଁ କୁହାଯାଇଛି। 2022ର ଅମରନାଥ ଯାତ୍ରା ଜୁନ୍ 30ରୁ ଆରମ୍ଭ ହୋଇ ଅଗଷ୍ଟ 11 ପର୍ଯ୍ୟନ୍ତ ଚାଲିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।